ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, କିଛି ବୁଝିପାରୁନାହ, ଯଦି ତୁମେ ତୁମ ସ୍ୱପ୍ନ ଯାତ୍ରାରେ ହାରିବା ଭଳି ଅନୁଭବ କରୁଥାଅ ଆଉ ସବୁକିଛି ଛାଡ଼ି ସାଧାରଣ ଜୀବନଯାପନ କରିବା ପାଇଁ ଇଚ୍ଛା କରୁଥାଅ, ତ ଏହି କାହାଣୀଟି ଆପଣଙ୍କୁ ନିହାତି ଭାବେ ସାହସ ଦେବ। ଆଉ ଏହି ଛୋଟ କାହାଣୀଟିରୁ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଏହି କାହାଣୀଟି ଗୋଟେ ଲୋକ ଆଉ ଗୋଟେ ଗଧର। ତ କାହାଣୀଟିକୁ ଧ୍ୟାନ ଦେଇ ଶୁଣିବେ ଆଉ ବୁଝିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଏହି କାହାଣୀଟି ଆପଣମାନଙ୍କ ଚିନ୍ତାଧାରାକୁ ନିହାତି ବଦଳାଇ ଦେବ। ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ହ୍ୟାଲୋ, ହାଇ, ନମସ୍କାର, सत श्री अकाल, आदाब, କେମ છો? ଫିଲହାଲ ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ଇଏନ୍ ଅବିନାଶ ଆଉ ଆପଣ ଶୁଣୁଛନ୍ତି ଇଏନ୍ ମୋଟିଭେସନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗେ, then like, comment, share and subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ମୋଟିଭେସନ୍। ଗୋଟେ ଲୋକ ଜଙ୍ଗଲରେ ଯାଉଥିଲା ଆଉ ତା ସହ ତାର ଗଧ ବି ଥିଲା। କିଛି ସମୟ ଚାଲିବା ପରେ ଗଧଟି ଗୋଟେ ଗାତ ଭିତରେ ପଡ଼ିଗଲା। ପରେ ଗଧଟି ସେ ଗାତ ଭିତରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ବହୁତ ଚେଷ୍ଟା ପରେ ବି ସେ ଗଧଟି ଗାତ ଭିତରୁ ବାହାରି ପାରିଲା ନାହିଁ। ଆଉ ତା ସାଙ୍ଗରେ ଥିବା ତା ମାଲିକ ମଧ୍ୟ ଗଧକୁ ଗାତରୁ ବାହାର କରିବା ପାଇଁ ବହୁ ପ୍ରକାର ଚେଷ୍ଟା କଲା। କିନ୍ତୁ ସେ ଲୋକଟି ହାର ମାନିଯାଇ ଭାବିଲା ଯେ ତା ଗଧଟି ଆଉ ସେ ଗାତ ଭିତରୁ କେବେ ବି ବାହାରିବ ନାହିଁ। ସେଥିପାଇଁ ସେ ଲୋକଟି ଭାବିଲା କି ଗଧଟିକୁ ଏଇ ଗାତ ଭିତରେ ପୋତିଦେବା ଦରକାର, କାହିଁକି ନା ତାକୁ ଆଉ କେହି ହିଂସ୍ର ଜନ୍ତୁ ଯେପରି ମାରିକି ଖାଇ ନ ପାରିବେ। କିଛି ଦୂରରେ ଗୋଟେ ମାଟି ଗଦା ଥିଲା। ସେ ମାଟି ଗଦାରୁ ଲୋକଟି ମାଟି ଆଣି ସେ ଗାତରେ ଥିବା ଗଧ ଉପରେ ପକାଇବା ଆରମ୍ଭ କରିଦେଲା। ସେ ଅଳ୍ପ ଅଳ୍ପ ମାଟି ଯେତେବେଳେ ପକାଇବା ଆରମ୍ଭ କରିଦେଲା, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଏଇଆ ଯେ ସେ ଗଧଟି ପୋତି ହେବା ବଦଳରେ ମାଟିର ସାହାରା ନେଇ ଉପରକୁ ଉପରକୁ ଆସିବାରେ ଲାଗିଲା। ଧୀରେ ଧୀରେ ମାଟି ପଡ଼ିବା ଦ୍ୱାରା ଗାତଟି ଫୁଲ୍ ହେବାକୁ ଲାଗେ ଆଉ ସେ ଗଧଟି ମଧ୍ୟ ଉପରକୁ ଉଠିବାକୁ ଲାଗେ। ବନ୍ଧୁଗଣ, ଯେତେବେଳେ ସେ ଲୋକଟି ହାର ମାନି ସେ ଗଧଟିକୁ ପୋତିବାକୁ ନିଶ୍ଚିତ କଲା କି କୌଣସି ଉପାୟରେ ସେ આ ଗଧଟିକୁ ଆଉ ବଞ୍ଚେଇ ପାରିବ ନାହିଁ, କିନ୍ତୁ ଯେଉଁଭଳି ଭାବେ ଲୋକଟି ମାଟି ଆଣି ସେ ଗଧଟିକୁ ପୋତିବାରେ ଲାଗିଥିଲା, ସେଇଭଳି ଭାବେ ଗଧଟିର ଜୀବନ ବଞ୍ଚିଗଲା। ଆମ ଜୀବନରେ ବି ଏମିତି ବେଳେବେଳେ ସମୟ ଆସେ, ଯେତେବେଳେ ଆମକୁ ଲାଗେ ଏସବୁର କିଛି ସମାଧାନ ନାହିଁ। କିନ୍ତୁ ସତ ତ ଏଇଆ, ଦୁନିଆରେ ଏମିତି କିଛି ସମସ୍ୟା ନାହିଁ ଯେ ଯାହାର କିଛି ସମାଧାନ ହେଇପାରିବନି। ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ନିଜର ଇଚ୍ଛା ଶକ୍ତି ଆଉ ଦୃଢ଼ ଆତ୍ମବିଶ୍ୱାସକୁ ସବୁବେଳେ ଯଦି ଆମେ ବଜାଇ ରଖିବା, ତାହେଲେ ଯେତେ ବଡ଼ ସମସ୍ୟା ହେଲେ ବି ସେ ଆମ ଆଗରେ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ ହୋଇଯିବ। ଧନ୍ୟବାଦ।